ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ରବିବାର ଦିପହର ସମାଚାର ଓଡ଼ିଶାରେ ପ୍ରତିଷ୍ଠା ହେବ ହାଇଫର୍ ଫର୍ମାନ୍ସ ଜିମ୍ନାଷ୍ଟିକ୍ସ ସେଣ୍ଟର ଆର୍ସେଲ୍ର ମିତଲ୍ ନିପନ୍ ଷ୍ଟିଲ୍ ସହ ଏମ୍ୟୁ ସ୍ୱାକ୍ଷର ସିମ୍ କାର୍ଡ଼ କେଓସି ଭେରିଫିକେସନ୍ ହେବ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ୍ ଗୋଟିଏ ଆଇଡିରେ ନ ବଦଳରେ ଜାରି ହେବ ପାଞ୍ଚଟି ସିମ୍ ନନ୍ଦନକାନଦନ ରୋପ ୱେ କାର୍ଯ୍ୟ କଣ୍ଟ ପୁରିଲା ଉଦ୍ଘାଟନ ହେଲା ନାହିଁ ଦିଆଯାଉନାହିଁ ବିଦ୍ୟୁତ୍ ସଂଯୋଗ ପାକ୍ ଆରମ୍ଭ କରିବ ଅପରେସନ୍ ଅଲ୍ଆଉଟ୍ ଆତଙ୍କବାଦୀ କାରଖାନା ସହ ନିପାତ ହେବେ ଆତଙ୍କୀ ପୁଣି ସିୟୁଟି ଇଜି ଦୁଇ ହଜାର ତେଇଶ ଆବେଦନ ପାଇଁ ସୁଯୋଗ ଆଜିଠୁ ତିନି ଦିନ ଧରି କରିପାରିବେ ଆବେଦନ ଚିନ୍ତା ବଢ଼ାଉଛି ଓମିକ୍ରନ୍ର ନୂଆ ପ୍ରଜାତି ଓଡ଼ିଶା ପ୍ରତି ଆଶଙ୍କା ବିପଦ ଆଶଙ୍କା ସତର୍କ ରହିବାକୁ ଆର୍ଏମ୍ଏସ୍ଆର୍ସିର ପରାମର୍ଶ ଆଇପିଏଲ୍ ଦୁଇହଜାର ତେଇଶ ସନ୍ଧ୍ୟାରେ ପଞ୍ଜାବ କିଙ୍ଗ୍ସ୍ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ ପ୍ରଥମ ବିଜୟ ଲକ୍ଷ୍ୟରେ ଏସ୍ଆର୍ଏଚ୍ ଅକ୍ଷିତୃତୀୟ ଆଉ ମାତ୍ର ଚଉଦ ଦିନ ଖୋଳତଡ଼ା ହୋଇପଡ଼ିଛି ରଥଖଳା ପୁରୀ ଆମେରିକା ଗସ୍ତରେ ଯିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ସହ କରିବେ ବୈଠକ ଡିୟୁ ନିର୍ଦ୍ଦେଶକୁ ବେଖାତିରୀ ପଦ ଛାଡ଼ୁନାହାନ୍ତି ଇନ୍ଚାର୍ଜ ଏବ ଏବୟୁ ରାଜଭବନ ଛକରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି ଛଅ ଫ୍ଲାଏଓଭରର ଦୁଇ ଭୂତଳ ବଜାର ଖୋଲିବ ଦଶ ଦଶ ହଜାର କୋଟି ଖର୍ଚ୍ଚ ଆକଳନ ଆଜି ଆସିବ ବାଘ ଗଣନା ରିପୋର୍ଟ ଆଇବିଏସ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ କ୍ଷମାଶୁଳୀ ଓ କୋସ୍ତାଉର ରେଳ ଷ୍ଟେସନ୍ରେ ଜନଆନ୍ଦୋଳନ ଆଜି ତେର ଟ୍ରେନ୍ ବାତିଲ ସୋମବାର ଚଉଦ ଟ୍ରେନ୍ ବାତିଲ ଆହୁରି ତିନିରୁ ଚାରି ଦିନ କଲବଲ କରିବ ତାତି ତିନି ଡିଗ୍ରୀ ବଢ଼ିବ ତାପମାତ୍ରା ଏଗାରରୁ କମିବ କାଳବୈଶାଖୀର ପ୍ରଭାବ ଆଇସିଆଇସିଆଇ ବ୍ୟାଙ୍କ ଋଣ ଠକେଇ ମାମଲା ସିବିଆଇ କୋଚ୍ର ଦମ୍ପତିଙ୍କ ବିରୁଦ୍ଧରେ ଦାଖଲ କଲା ଚାର୍ଜସିଟ୍ ଭେନୁଗୋପାଳ ଦୋତଙ୍କୁ କହିଲେ ଅଭିଯୁକ୍ତ ବାବାଜୀ ବେଶରେ ଲୁଚିଥିଲା ହତ୍ୟା ଅଭିଯୁକ୍ତ ହତ୍ୟାକାଣ୍ଡ ପରେ ଫେରାର ହୋଇ ବନିଥିଲା ସନ୍ନ୍ୟାସୀ ତିନି ବର୍ଷ ପରେ ବାନ୍ଧିଲା ପୁଲିସ୍ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜଳିଗଲା ବସ୍ ବାରିପଦା ସମାଧାନ କରିବାକୁ ଯାଇ ମାଡ଼ଖାଇ ଫେରିଲେ କନେଷ୍ଟବଳ ବାଲେଶ୍ୱର ଘଟଗାଁ ତାରିଣୀପୀଠରେ ଆରମ୍ଭ ହେଲା ଚଇତି ପର୍ବ ସୁନାବେଶରେ ଦର୍ଶନ ଦେଲେ ମାଆ ଏଗାରରୁ ବଢ଼ିବ ତାତି ପାରଦ ଚାରି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ଗୋଟିଏ ପୋଲକୁ ଦୁଇଥର ଉଦ୍ଘାଟନ ସରପଞ୍ଚ ବିଧାୟକ ମଧ୍ୟରେ ଶୀତଳ ଯୁଦ୍ଧ କେନ୍ଦ୍ରାପଡ଼ା ତାଇୱାନ ଉପରେ ଚାଇନାର ଦାଦାଗିରି ଘେରାବନ୍ଦୀ କରି ନିୟୋଜିତ କରିଛି ଏକସ୍ତରୀ ଫାଇଟର ଜେଟ୍ ଏବଂ ନ ନୌସେନା ଜାହାଜ ସ୍ୱାମୀଙ୍କୁ ପିତାମାତାଙ୍କଠାରୁ ଅଲଗା ହେବାକୁ ବାଧ୍ୟ କରିବା ତାଙ୍କୁ ଭୟଭୀତ ଓ ବେକାର ବୋଲି କହିବା ଅତ୍ୟନ୍ତ ନିଷ୍ଠୁରତା କଲିକତା ହାଇକୋର୍ଟ দিব্যাংগ কাৰ্যকৰ্তাং মুদিন স্পেচাল ফট'